ଫ୍ରେଣ୍ଡ ଜୁହା ଯେ ମାସ ମିଲେଇ ଆଉ ଇଟା ଜେଲି ଦେଖ କାମ କରୁଛନ୍ ଚତୁଛନ୍ ଆଜି ଛୁଟି ହେ ଆଉ ଘରେ ପକଡ଼ି ମଡ଼ା ଆଉ ଆରସା କାକରା ସବୁ ରେଡ଼ି ହେଇସାରଲାନ ସମସ୍ତେ ଖାଇ ସାରିଲେନ ବି ନାନୀ ଗାଧି ହେଇଛନ୍ ମୁଇଁ ପୂଜାପୂଜି କରି ସାରିଲିନ ସକାଳୁ ସେ ବନେଇଛନ୍ 5 ବଜେନ ତ ସମସ୍ତେ ଖାଇ ବି ସାରିଲେନ ଏଇଟା ରାତି ନ ଆମେ ମଡ଼ା କରିଥିଲୁ ସେଥିରେ ଗୋଟେ ସର୍ଟଟା ରଖିଦେଲି ତ ଏଇଟା ମଡ଼ା କରିବା ଲାଗି ଚୁନାକେ ମାନେ ଚାଉଲକେ ବୁତରା ହେଇଛେ ଆଉ ବୁତରେଇ କରି ଏଇଟା ଛାନି କରି ମୁଁ ଗ୍ରାଇଣ୍ଡିଂ କରୁଛେ ଦେଖୁନ୍ ଆଉ ନାନୀ ଏଇଟା ମାନେ ଚାଲିଛି ଛାନୁଛନ୍ ଏଇଟା ହେବା ମଡ଼ା ଆଉ କାକରା ମଡ଼ା ଆଉ କାକରା ଦୁଇଟା ହେବା ଅଧା ଅଧା ତ ମଡ଼ା ଏଇଟା ମାନେ ସେ ତାର ବନାବେ ସିଝା ମଡ଼ା ଆଉ କାକରା ଚୁନା ହେବା ଆଉ ସକାଳେ ନା ବହୁତ ଭିଡ଼ ଆସି କାମ ଲାଗି ସେଥିଲାଗି ବୋଲିକି ରାତି ଏଇଟା କହିଦେଇଥିଲେ ସକାଳେ ଏକେସାର ମଡ଼ା କରିବି ତ ନାନୀ ସକାଳୁ ଉଠିକରି ଫୋନ ସବୁ କହିଦେଲେ ନ ରେଡ଼ି ହେଇଗଲାନ ମଡ଼ା କାକରା ଆଉ ପକୁଡ଼ି ମୋତେ ଜଷ୍ଟ କରିବାର ଅଛି ଚଟନି ବନାବାର ଅଛି ମୁଁ ଗାଧି ଗୁଧା କରି ପୂଜା କରିସାରିଲିନ ଚଟନି କର୍ମି ଆଉ ଗହମ ବରା ରସ ସରି ରସବରା କର୍ମି ମୁଗ୍ର ଆଉ ଆଲୁ ଏଇଟା ମୁଇଁ ଆଲୁ ବରା ଲାଗି ଆଲୁ ଛାନୁଛେ ଏଇଟା ଭଲ ଲାଗ୍ବା ବୋଲେ ଲାଇକ୍ କରିବେ ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ତ ବାପା ଗୋଟେ କବିତାରେ ଲେଖିଛନ୍ ଚାଲୁନ୍ ଶୁନ୍ମା କବିତାକେ ଆଉ ଏନ୍ଜୟ କର୍ମା ଆଜିର ବ୍ଲଗ୍କେ ବେଲା ଘଡ଼ି ଜାନି ବଛର କହ ଦିନେ ପୁଷ୍ପୁନିରେ ସଙ୍ଗାତ ଆଜାସି ସେ ବେଲା ଘଡ଼ି ଜାନି କାଇଁ ଚାଷୀ ସୁକୁବାସୀ ସବେ ଖାସନ୍ ହସି ହସି କାଇଁ ଚାଷୀ ସୁକୁବାସୀ ସବେ ଖାସନ୍ ହସି ହସି ଶଙ୍କର ଘରେ ପିଠା ମଡ଼ା ଛାନିରେ ସଙ୍ଗାତ ଆଜାସିଛେ ବେଲା ଘଡ଼ି ଜାନି ଯୁଡ଼େ ମାକେ ମାଇଲା ପରେ ଯୁଡ଼େ ମାର ଛୁଆ ମା ଯୁଡ଼େ ମା କଁସ ମାମା ଯୁଡ଼େ ମାର ଛୁଆ ଦେବକୀ ଆରୁ ଯଶୋଦାର ପୁଅ ପୁଷ୍ଟ ଯୁଡ଼େ ମାକେ ମାଇଲା ପରେ ଯୁଡ଼େ ମାର ଛୁଆ ଜହଲୁ ବି ମୁକୁଲାଲା ଅସଲି ମା ବୁଆ କଁସ ରଜାର ବଂଶ ବୁଡ଼ୁ କଁସ ମଲେ ଖାଇମା ଲଡ଼ୁ କଁସ ରଜାର ବଂଶ ବୁଡ଼ୁ କଁସ ମଲେ ଖାଇମା ଲଡ଼ୁ ଲୁକେ ହଉଥିଲେ ହୁରୁଗୁନିରେ ସଙ୍ଗାତ ଆଜାସିଚେ ବେଲା ଘଡ଼ି ଜାନି ବଛର କହ ଦିନେ ପୁଷ୍ପୁନିରେ ସଙ୍ଗାତ ଆଜାସିଚେ ବେଲା ଘଡ଼ି ଜାନି ଉଗ୍ରେଶନ ରଜା ହେଇ ବସେଲେ ଗାଧିଥି ସରଗର ଦେବତା ମାନେ ବିପାଏଲେ ଶାନ୍ତି ଉଗ୍ରେଶନ ରଜା ହେଇ ବସଲେ ଗାଧିଥି ସରଗର ଦେବତା ମାନେ ବିପାଏଲେ ଶାନ୍ତି ଆବ ଯାବ ଖଣ୍ଡ ଖଜା ଖାବ କାଁରେ ବଲସି ଅଜା ଆବ ଯାବ ଖଣ୍ଡ ଖଜା ଖାବ କାଁରେ ବଲସି ଅଜା ମଥୁରା ବାସୀ ଉଷତ ମାନିରେ ସଙ୍ଗାତ ଆଜାସିଛେ ବେଲା ଘଡ଼ି ଜାନି କ୍ଷେତକଲା ତୁ ଆସି ମାହା ଲକ୍ଷ୍ମୀ ଥିସନ୍ ଘରେ କ୍ଷେତକଲା ତୁ ଆସି ମାହା ଲକ୍ଷ୍ମୀ ଥିସନ୍ ଘରେ ଆଜିର୍ ଦିନେ କିହେ ହେଲେ ଭୁକେ ନାଇଁ ମରେ ଛେର୍ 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 ଛେରା ମାଗସନ୍ ପରା କେ ପରା ଛେର୍ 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 ଛେରା ମାଗସନ୍ ପରା କେ ପରା ବୁଚୁକା ବୁଚୁକା ନେସନ୍ ଛିନିରେ ସଙ୍ଗାତ ଆଜାସିଚେ ବେଲା ଘଡ଼ି ଜାନି ବଛର କହ ଦିନେ ପୁଷ୍ପୁନିରେ ସଙ୍ଗାତ ଆଜାସିଚେ ବେଲା ଘଡ଼ି ଜାନି ଆଜାସିଚେ ବେଲା ଘଡ଼ି ଜାନି ଆଜାସିଚେ ବେଲା ଘଡ଼ି ଜାନି